ସାର୍ ନମସ୍କାର। ନମସ୍କାର। ଆପଣ ଜଣେ ସାଂସାରିକ। ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ବୟୋଜ୍ୟେଷ୍ଠ ବୟୋଜ୍ୟେଷ୍ଠମାନେ ବୁଝୁଛନ୍ତି ଯେ କି ତାଙ୍କର ଶେଷ ଯେଉଁ ଗତି ବା ଶେଷ ଠିକଣା ଅନାଥ ଆଶ୍ରମ ହେଇଛି, ଜରାଶ୍ରମ। ଆର ପଛରେ କାହିଁକି, ମାନେ କେଉଁ କାରଣ ଆପଣ ଭାବୁଛନ୍ତି ଆଧ୍ୟାତ୍ମିକର ସ୍ଖଳନ ହେଇଛି? ଆଧ୍ୟାତ୍ମିକ ପଥରୁ ଏ ମଣିଷ ବିଚ୍ୟୁତ ହେଇଥିବାରୁ ଆର ଶେଷ ପରିଣତି ଯେଉଁ ବର୍ତ୍ତମାନ ଯେଉଁ ଭାବୁଛନ୍ତି ବୟୋଜ୍ୟେଷ୍ଠ ଲୋକମାନେ, ବୟସ୍କ ଲୋକମାନେ, ଯେ କି ସେମାନଙ୍କର ଭବିଷ୍ୟତ ବା ସେମାନଙ୍କର ବୃଦ୍ଧାବସ୍ଥା ଏତେ ସୁରକ୍ଷିତ ନୁହେଁ, ଜରାଶ୍ରମରେ ମେ ବି କଟିପାରେ। ଆର କାରଣ କ'ଣ? ଯେଉଁ ଭାରତବର୍ଷ ଏଇ ମାନବ ହିଁ ମାଧବ ପଦବାଚ୍ୟ ଦେଇଛି, କିନ୍ତୁ ଆଜି ସେ ଜ୍ଞାନ ବୋଧେ ତଳୁ ତଳ ଖସି ଖସି ଯାଉଛି। ଏ ବାବଦ ଆପଣ କ'ଣ କହିବେ? ଆର ମୁଖ୍ୟତଃ କାରଣ ହେଉଛି ଭାରତର ଯେଉଁ ଆର୍ଯ୍ୟ ଋଷିଗଣ ଯେଉଁ ପରମ୍ପରା ସୃଷ୍ଟି କରିଥିଲେ, ବିଶେଷ କରି ଗୁରୁକୁଳାଶ୍ରମ ଯେଉଁ ଥିଲା, ସେଥିରେ ପିଲା ପ୍ରାପ୍ତବୟସ୍କ ହେଲା ପର୍ଯ୍ୟନ୍ତ ସମସ୍ତ ଶିକ୍ଷା ସେଠି ଅଧ୍ୟୟନ କରୁଥିଲେ। ତାପରେ ସେ ସଂସାର କର୍ମ କରିବାକୁ ଗୋଟେ ଯୋଗ୍ୟ ବିବେଚିତ ହେଉଥିଲା ଏବଂ ଯେଉଁଟାକି ତାଙ୍କର ନୈତିକ ଜ୍ଞାନ ଯଥେଷ୍ଟ ପରିପକ୍ୱ, ଆଧ୍ୟାତ୍ମିକ ଆଦି ଭୌତିକ ଜ୍ଞାନ ଦିଆଯାଉଥିଲା। ହଁ, ତେଣୁ ସେଥିରେ ସେ ପାରଙ୍ଗମ ହେଇ ତାର ଜୀବନକୁ ସୁଚାରୁ ରୂପେ ପୂର୍ଣ୍ଣାଙ୍ଗ ମାନବରେ ପରିଣତ ହେଉଥିଲା, ଏକପାଖିଆ ଶିକ୍ଷା ନଥିଲା। ବାସ୍। ତେଣୁ କଥା ହେଉଛି ଆମେ ବର୍ତ୍ତମାନ ଯେଉଁ ଶିକ୍ଷା ପଦ୍ଧତି ତାର ଅଭାବ ଘଟିଛି, ଯେଉଁଟାକି ନୈତିକ ଜ୍ଞାନର ପୁରା ବିଭ୍ରଂଶ ହେଇଯାଇଛି। ତେଣୁ ପିଲାମାନେ ପିଲାମାନେ ବର୍ତ୍ତମାନ ଅର୍ଥ ସର୍ବସ୍ୱ ଭିତରେ ଗତି କରୁଛନ୍ତି। ଏଇ ଯେଉଁ ପିତାମାତା ଗୁରୁଜନ ଗୁରୁ ଗୁରୁଜନ ମାନଙ୍କର ଯେଉଁ ସମ୍ପର୍କ ଥିଲା, ତାର ଉପଯୋଗୀ ଉପଯୋଗକାରିତା କ'ଣ ଥିଲା ସେ ବାବଦରେ ସେମାନେ ଆଉ ଯୌଥ ପରିବାର ବି ନାହିଁ। ସେ ପିତାମାତାଙ୍କ ଏକ୍ସପିରିଏନ୍ସରୁ ସେମାନେ ବଞ୍ଚିତ ହେଉଛନ୍ତି, ଯାହାକି କୋମଳବତୀ ବାଳକମାନେ ଅପଥରେ ପଳେଇ ଯାଉଛନ୍ତି, ନିଜର ଜୀବନକୁ ଜଳାଞ୍ଜଳି ଦେଉଛନ୍ତି। ତେଣୁ ପିତାମାତା ଆଉ ଗୁରୁ ଗୁରୁଜନ ମାନଙ୍କର ଆବଶ୍ୟକ କ'ଣ ଥିଲା ସେଇ ବାବଦରେ ଟିକେ ଆମେ ଆଲୋଚନା କରିବା। ଆଧ୍ୟାତ୍ମିକ କେମିତି ନିହାତି ଯଦି ଆମେ ସେଇ ପୂର୍ବ ପରମ୍ପରାକୁ ଯଦି ଆମେ ଧ୍ୟାନ ଦେଇଥାନ୍ତେ, ହୁଏତ ଆଜି ଏ ସମାଜ ଏଭଳି ବିପର୍ଯ୍ୟସ୍ତ। ସନାତନ ଧର୍ମ ଯୋଉଟା ଆମର ଯୋଗ ଭିତ୍ତିକ, ମୁନି ଋଷି ମାନେ ଆବିଷ୍କାର କରିଥିଲେ, ବାସ୍ ଆମର ଶିକ୍ଷାଟା ଯୋଗ ଭିତ୍ତିକ ହବ, ଆଧ୍ୟାତ୍ମିକ କେନ୍ଦ୍ରିକ ହବ। ଏଠି ଦେହ ସର୍ବସ୍ୱ ନୁହଁ, ଆତ୍ମା ସର୍ବସ୍ୱ ରହିବ। ଆତ୍ମଶକ୍ତିରେ ଆମେ ବଳିଆନ ହବା। ଆମ ଭିତରେ ଯୋଉ ଷଡ଼ରିପୁ ଅଛନ୍ତି, କାମ, କ୍ରୋଧ, ଲୋଭ, ଈର୍ଷା, ଦୋଷ, ଅହଙ୍କାର, ଏଇଟା ପ୍ରତ୍ୟେକ ବ୍ୟକ୍ତି ଭିତରେ ଅଛି, ଜୀବ ଭିତରେ ଅଛି। ଏହା ନିଜକୁ ନିଜକୁ ସିଏ ମାନେ ନଷ୍ଟ କରିଦିଏ। କିଭଳି ଭାବରେ ସେଇ ଶତ୍ରୁମାନଙ୍କୁ ଆମେ କବଳିତ କରିବା, ତାଙ୍କ ଉପରେ ବିଜୟ ପ୍ରାପ୍ତ କରିବା, ଆରି ଉପରେ ସନାତନ ଧର୍ମ ପର୍ଯ୍ୟବେସିତ ଥିଲା, ଯାହାକି ଗୁରୁକୁଳ ଆଶ୍ରମରେ ସେଇଟା ଶିକ୍ଷା ଦିଆଯାଉଥିଲା। ବର୍ତ୍ତମାନ ଆଧ୍ୟାତ୍ମିକତା ଶିକ୍ଷାରୁ ପୁରା ସମ୍ପୂର୍ଣ୍ଣ ବାଦ ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆଧ୍ୟାତ୍ମିକ ଶିକ୍ଷା ଆକ୍ଚୁଆଲି କ'ଣ, ଏ ଆତ୍ମା କ'ଣ, କିଭଳି ଭାବରେ ପୁନର୍ବାର ଏ ନୈତିକ ଶିକ୍ଷାର ପୁନରୁଦ୍ଧାନ ହେବ, ଆପଣ ସେ ବିଷୟରେ ଟିକେ କୁହନ୍ତୁ ଆଜ୍ଞା। ଆଜ୍ଞା, କଥା ହେଉଛି ଆମେ ଆମ ଜୀବନଚର୍ଯ୍ୟା ଭିତରେ ଆମ ଭିତରେ ଯେଉଁ ଭୁଲଟା ହେଇଥାଏ ଆମେ ତାକୁ ନିଜେ ଜାଣିପାରିନଥାନ୍ତି, ଆମ ଅଜ୍ଞାତରେ ଭୁଲଟା ହେଇଥାଏ। କାହିଁକି ନା ଆମର ଭାବନା ଏଭଳି ପରିପକ୍ୱ ହେଇନଥାଏ ବା ଆମର ଶିକ୍ଷା ବା ଆମର ଭାବନା ଏମିତି ପରିପକ୍ୱ ହେଇନଥାଏ ଯେ କି ଆମେ ସକଳ ଦିଗକୁ ଲକ୍ଷ୍ୟ କରିକି ଆମେ ପରିଚାଳନା ହେଇପାରିବା, ପୂର୍ବାପର ସମ୍ପର୍କ ରଖିବା। ତେଣୁ କଥା ହେଉଛି ଆମ ଭିତରେ ସେ ଯେଉଁ ଭୁଲଟା ରହିଯାଏ, ସେ ଭୁଲଟା ଗୁରୁଜନଙ୍କ ଆଖିରେ ପଡ଼ିପାରେ। ଦୀର୍ଘ ଜୀବନର, ବୈବାହିକ ଜୀବନର ସାମାଜିକ ଏକ୍ସପିରିଏନ୍ସ ସେ ଆମ ଗୁରୁଜନଙ୍କ ପାଖରେ ସେଇ ଯେଉଁ ଏକ୍ସପିରିଏନ୍ସ ଦୀର୍ଘ ଦିନ ଧରିକି ଥାଏ, ସେ ସମାଜକୁ ଭଲ ଭାବରେ ମାନେ ଜାଣିଥାନ୍ତି, ବୁଝିଥାନ୍ତି ଏବଂ ସେ ସୁଧାରିବାର ଯେଉଁ କୌଶଳ ତାଙ୍କୁ ମାଲୁମ ଥାଏ। ତେଣୁ ସେମାନେ ଯେତେବେଳେ ଦେଖନ୍ତି ଆମ ଅଜ୍ଞାତରେ ଯେଉଁ ଭୁଲ ହେଇଯାଉଛି, ସେମାନେ ସେ ସେଇଠି ବ୍ରେକ୍ ଦିଅନ୍ତି ଏବଂ ଆମକୁ ସୁଧାରିବାକୁ ଚେଷ୍ଟା କରନ୍ତି ଏବଂ ସେଥିପାଇଁ ଆକଟ ବି କରନ୍ତି, ଭୟ ବି ଦେଖାନ୍ତି। ତେଣୁ ଯୋଉଟାକି ଆମକୁ ଆମର ଭବିଷ୍ୟତ ଜୀବନ ଭବିଷ୍ୟତ ଜୀବନକୁ ପୁଷ୍ପିତ ହୋଇଥାଏ, କୁସୁମିତ କରିବା ପାଇଁ ସୁରକ୍ଷିତ ହୋଇଥାଏ, ସିଏ ନିଶ୍ଚିତ ଭାବରେ ଆମର ନିଶ୍ଚିନ୍ତ ଆବଶ୍ୟକ ଥିଲେ। ସେ ସମୟ ଥିଲା, ଆମେ ବି ଆମ ପିଲାବେଳର ଅନୁଭୂତିରୁ କହୁଛୁ, କୌଣସି ଜାଗାରେ ଯଦି ଏଇଭଳି କିଛି ସାମାନ୍ୟ ଟିକେ ତ୍ରୁଟି ଘଟୁଥିଲା, ସେମାନେ ପ୍ରଥମେ ଆଗେ ଆମକୁ ଆକଟ କରୁଥିଲେ, ଦରକାର ପଡ଼ିଲେ ବି ଦଣ୍ଡ ଦେଉଥିଲେ। ତେଣୁ କଥା ହେଉଛି ବର୍ତ୍ତମାନ ସମସ୍ୟା ଏଭଳି ହେଇଯାଇଛି, ଆମେ ଅର୍ଥ ସର୍ବସ୍ୱ ଭିତରେ ଆମେ ଭୋଗଲାଳସାର ବଶବର୍ତ୍ତୀ ହୋଇ ଆମେ ନିଜକୁ ବି ଭୁଲି ଯାଇଛେ। ତାପରେ ଶିକ୍ଷାରେ ବି ଆପଣ ହଷ୍ଟେଲରେ ପିଲାମାନେ ପ୍ରାୟ ତମ ରହୁଛନ୍ତି, ଯେଉଁକି ଅଭିଭାବକଙ୍କ ଠାରୁ ବହୁତ ଦୂରରେ ରହୁଛନ୍ତି, ତାଙ୍କର ପ୍ରତ୍ୟକ୍ଷ ଆକଟରେ ରହିପାରୁନାହାନ୍ତି, ଇଏ ବି ଗୋଟେ କାରଣ ଥାଇପାରେ। କାରଣ ହେଉଛି କ'ଣ, ମାନେ ଯୋଉଟା କି ଯୋଉ ଆମର ପାରିବାରିକ ସମ୍ବନ୍ଧ ଥିଲା, ଯୋଉଟା ଆଜ୍ଞା ଯୌଥ ପରିବାର ଥିଲା, ବାସ୍ ଆମର ବାପା ମା ଭାଇ ଦାଦା ଖୁଡ଼ି ଏମାନଙ୍କ ସଂସ୍ପର୍ଶରେ, ଜେଜ ଜେଜେମା ଏମାନଙ୍କ ସଂସ୍ପର୍ଶରେ ଆମର ଯେଉଁ ଭାବର ଆଦାନ ପ୍ରଦାନ ହେଉଥିଲା, ଯେଉଁ ସ୍ନେହ ମମତାର ଯେଉଁ ବିତରଣ ହେଉଥିଲା, ଜଣେ ଭଲ ଜିନିଷଟେ ଯଦି ପାଇଛି, ଆମର ଗୁରୁଜନମାନେ ତାଙ୍କ ଯଦି କୌଣସି ଭଲ ଜିନିଷଟେ ଆଣିଛନ୍ତି, ସେ ଆମକୁ ପ୍ରଥମେ ଡାକି ଆମକୁ ସମସ୍ତଙ୍କୁ ଦେଇ ଦେଉଥିଲେ। ଆମେ ଯଦି 5 ଜଣ ପିଲା ଅଛୁ ତାକୁ ସୁଷମ ହିସାବରେ ଦେଇ ଦେଉଥିଲେ, ଯେଉଁଟାକି ଆମେ ସେଥିରେ ସମାନତା ବି ଶିକ୍ଷା କରୁଥିଲା, ବହୁତ କିଛି ଶିକ୍ଷା, ପ୍ରାକ୍ଟିକାଲ ଶିକ୍ଷା ଅନୁଭୂତି ଆସୁଥିଲା, ପ୍ରତ୍ୟକ୍ଷ ଅନୁଭୂତି। ସେମାନେ ଭଲ ଜିନିଷଟେ ନିଜେ ଖାଇପାରନ୍ତିନି, କାହିଁକି ନା ତାଙ୍କ ଭିତରେ ସେଇଭଳି ଶ୍ରଦ୍ଧା ପ୍ରେମ ଥିଲା, ଯୋଉଟାକି ମୋ ପିଲାର ଆନନ୍ଦରେ ଆମର ଆନନ୍ଦ। ତାମାନେ ଆପଣ କହିପାରନ୍ତି ଯେ ଏମିତି କହିପାରିବେ, ମାନେ ଶିକ୍ଷା ପିଲାଟିର ପ୍ରକୃତ ଶିକ୍ଷା ପରିବାରରୁ ଆରମ୍ଭ ହେଉଥିଲା, ନିଶ୍ଚିତ ଭାବେ ପ୍ରାକ୍ଟିକାଲ ଜ୍ଞାନ ହେଉଥିଲା। ତାପରେ ସିଏ ବି ନିଜ ମାନସିକ ବିଭିନ୍ନ ପ୍ରକାର ଯୋଉ ସମସ୍ୟା ଆସେ ସେ ନିଜେ ତ ସଲ୍ଭ କରିପାରେ ନା, ପିତାମାତା ବା ଗୁରୁଜନ ବା ଅଜା ଆଈ ବା ଜେଜେ ଜେଜେମାଙ୍କ ସହିତ ଆଲୋଚନା କରି ସେଟା ଆପୋଷ ସମାଧାନ କରୁଥିଲା। ନିଶ୍ଚିତ ରୂପରେ ଯୌଥ ପରିବାର ବହୁତ ଉପାଦେୟ ଅଛି। ଆଉ ଆଧ୍ୟାତ୍ମିକ ଜ୍ଞାନ ଉପରେ କ'ଣ କହିବି? ପ୍ରକୃତ ଆତ୍ମା, ଆମେ ସମସ୍ତେ ଜୀବ ରୂପରେ ଜନ୍ମ ନେଇଛେ, ଦେହ ଭାବରେ ବଞ୍ଚୁଛେ, ବସ୍ତୁଗତ ଭାବରେ। ପ୍ରକୃତରେ ଆମ ପରିଚୟ କ'ଣ ଦେହ ନା ଅଲିଅ କିଛି? ଆଜ୍ଞା ଇଏ ତ ବହୁତ କଥା ଆଜ୍ଞା, କିନ୍ତୁ କଥା ହେଉଛି ଆମେ ଯେତେବେଳେ ନିଜକୁ ବିଶ୍ଳେଷଣ କରିବା, ଆମେ ଚିନ୍ତା କରିବା ଦରକାର ଏ ଶରୀର ଆଜ୍ଞା, ଏ ଶରୀରର ସଂସାରର ପରିଚର୍ଯାରେ ଏ ଶରୀର ସଂଗଠିତ ହେଇଛି ବା ବଢ଼ିଛି। ବିଶେଷ କରି ସଂସାର କାହାକୁ କହିବା ନା ପିତା ମାତାଙ୍କ ଠାରୁ ଆରମ୍ଭ କରି ଆମର ଆତ୍ମୀୟ ସ୍ୱଜନ ବନ୍ଧୁବର୍ଗଙ୍କ ସହିତ ଯାହା ଆମେ ଦେଖୁଛେ ଅନୁଭବ କରୁଛେ ସବୁ କିଛି, ସମସ୍ତେ ସମସ୍ତେ ହେଉଛନ୍ତି ଏହାର ସହାୟକ। ତେଣୁ କଥା ହେଉଛି ପ୍ରଥମତଃ ଆମର ଭଗବତ ଗୀତାର ଯେଉଁ ଦର୍ଶନ ଅନୁସାରେ ଆମେ ଯାହାଙ୍କ ସାହଚର୍ଯ୍ୟରେ ଆମର ଏ ଶରୀର ଉଦ୍ଦିଷ୍ଟ ବା ବଢ଼ିଛି ବା ପରିପୁଷ୍ଟ ହେଇଛି, ଆମେ ପ୍ରଥମେ ତାଙ୍କର ସେବା, ତାଙ୍କ ପ୍ରୀତ୍ୟାର୍ଥେ ଆମର ସମସ୍ତ ମାନେ କାର୍ଯ୍ୟ ହେବା ଆବଶ୍ୟକ ଅଛି। କାହିଁକି ନା ସେମାନଙ୍କ ସ୍ନେହ ମମତା ବା ତାଙ୍କର ସେବା ଯତ୍ନ ଯଦି ନ ହେଇଥାନ୍ତା ତାହେଲେ ଆମେ ମଣିଷଟିଏ ହେବା ଅସମ୍ଭବ। ନିଶ୍ଚିତ ଆମ ଶୈଶବ ଅବସ୍ଥା ଅତି ଅବହେଳିତ, ଅସୁରକ୍ଷିତ, ବାସ୍ ନିଜ ହାତରେ ଖାଇବା ଶିଖିନେ, ଭଲ ମନ୍ଦ ଜାଣିନେ। ତେଣୁ ସେ ଅବସ୍ଥାରେ ଯଦି ପିତାମାତା ଆମକୁ ଅବହେଳା କରିଥାନ୍ତେ, ନିଶ୍ଚିତ ରୂପରେ ଆମେ ନେକ୍ସଟ ଦିନ ସୂର୍ଯ୍ୟ ବି ଦେଖିପାରିନାହାନ୍ତେ। ନିଶ୍ଚିତ ରୂପରେ ବରେଣ୍ୟ ପ୍ରଣାମ ଯୋଗ୍ୟ। ତେଣୁ ଏଇ ଶିକ୍ଷାଟା ଆମର ଦୈତିକ ଶିକ୍ଷା, ଗୁରୁକୁଳ ଶିକ୍ଷା ଯାଉଥିଲା, ମାତୃଦେବ ଭବ ପିତୃଦେବ ଭବ, ଅତି ଉଚ୍ଚ କୋଟିର ଶିକ୍ଷା ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଇଂଲିଶ ମିଡ଼ିୟମ୍ ହେଲା, ଏ ଶିକ୍ଷା ବା ଅନ୍ୟ ଯେଉଁ ବୈଷୟିକ ଶିକ୍ଷା ହେଲା, ଏରା ଆଉ ମାନେ ଏଇ ଶିକ୍ଷାର ଆଉ କୌଣସି ମୂଲ୍ୟ ରହୁନି, ସେମାନେ ଆକୁ ଦଉନାହାନ୍ତି ନା ବ୍ୟବହାରିକ ଶିକ୍ଷା। କାରଣ ହେଉଛି ସମୟ ଅଭାବ ସମସ୍ତଙ୍କ ପାଖରେ। ଆଜ୍ଞା ଆମେ ବାପା ମା ହେଇକି ଆମେ ବି ଅର୍ଥ ସର୍ବସ୍ୱ ଜୀବନ କେମିତି ଆମେ ପରିଚାଳନା କରିବା, ପିଲାମାନଙ୍କର ଭବିଷ୍ୟତ ତିଆରି କରିବା, ଏଥିପାଇଁ ଆମକୁ 5 ମିନିଟ୍ ସମୟ ନାହିଁ, ଯେଉଁଟାକି ପିଲାଙ୍କ ପାଖରେ ଟିକେ ଭାବର ଆଦାନ ପ୍ରଦାନ କରିବା। ପିଲାମାନେ ବି ତାଙ୍କୁ ବି ଟାଇମ୍ ଅଭାବ ହେଉଛି, ଯେଉଁଟାକି ସେ ଭଲ କେମିତି ମାର୍କ ରଖିବେ, ତାଙ୍କୁ ହଷ୍ଟେଲରେ ଛାଡ଼ିବା କି କୌଣସି ଜାଗାରେ ଟ୍ୟୁସନ୍ ଦେବା କି କୋଚିଂ ଦେବା, ଏଇସବୁ ବାବଦରେ ତାଙ୍କୁ ସମୟ ସମ୍ପୂର୍ଣ୍ଣ ସେଥିରେ ବିନିଯୋଗ କରିଦିଆହେଉଛି। କିନ୍ତୁ କଥା ହେଉଛି ଲାଷ୍ଟ ଶେଷରେ ଆମର ପରିଣାମ କ'ଣ ଘଟୁଛି? ଆମେ ଏଇ ଯେଉଁ ପାରିବାରିକ ଯେଉଁ ସମ୍ପର୍କ, ଯୌଥ ପରିବାର ଥିଲା, ଶିକ୍ଷା ଥିଲା, ସବୁ ପ୍ରକାର ଜ୍ଞାନ ତା ଦେହରେ ପୂର୍ଣ୍ଣାଙ୍ଗ ଶିକ୍ଷା ଆମେ କହିପାରିବା, ପୂର୍ଣ୍ଣାଙ୍ଗ। କଥା ହେଉଛି ଆଧ୍ୟାତ୍ମିକ ଚେତନରେ ଆମେ ଯେତେବେଳେ ଆମର ଜେଜେମା ଜେଜେବାପା ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ସେ ଗୋଟେ ମନ୍ଦିରକୁ ଯାଉଥିଲେ, ଆମେ ତାଙ୍କ ଭାଗବତ ଟୁଙ୍ଗି ଆପଣଙ୍କ ଥିଲା, ଆଲୋଚନା ହଉଥିଲା, ଭାଗବତ ଟୁଙ୍ଗିକି ସେ ବି ଯାଉଥିଲେ ଭାଗବତ ଶୁଣିବା ପାଇଁ କି ପଢିବା ପାଇଁ, ଆମେ ତାଙ୍କ ସାଙ୍ଗରେ ଯାଉଥିଲୁ। ସେଠି ଟିକେ ବସି ଆମେ ଜଜ୍ କେମିତି ଆମର ସେଥିରେ ଛୋଟ ଅବସ୍ଥାରେ ସେଇ ଯେଉଁ ପ୍ରଭାବ ଟିକେ ଟିକେ ଆମ ଉପରେ ପଡୁଥିଲା। ତେଣୁ କଥା ହେଉଛି ଏଥିରେ ଆମେ ସେଥିରେ ଯାହା କିଛି ଆମେ ସେ ଯେଉଁ ନୈତିକ ଶିକ୍ଷାକୁ ଆଧାର କରି ଆମେ ବିଶେଷତଃ କରି ପିତାମାତା ବା ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେଉଥିଲୁ, ସର୍ବୋପରି ମାନୁଥିଲୁ, ସର୍ବୋପରି ମାନୁଥିଲୁ ଏବଂ ତାଙ୍କ ଯେଉଁ କଡ଼ନ ବା ତାଙ୍କର ଯେଉଁ ଚାଲିଚଳନ ଭାବଧାରା, ସେ ଭାବଧାରା ଛାପ ଆମ ଉପରେ ପଡ଼ିଥିବାରୁ ସଂସ୍କୃତି ଆମେ ସଂସ୍କାର ସେବା ମାନେ ସେମାନେ ଯେମିତି ଆମକୁ ଆମକୁ ଲାଳନ ପାଳନ କରି ନିଃସ୍ୱାର୍ଥପର ଭାବରେ ନିଜ ଜୀବନର ସମସ୍ତ ସୁଖକୁ ଜଳାଞ୍ଜଳି ଦେଇ ସେ ଆମକୁ ମଣିଷଟିଏ କରିଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଉଛି ପ୍ରଥମତଃ ତାଙ୍କ ପିଣ୍ଡ ଦାନ, ଯେଉଁ କହୁଛନ୍ତି ପିଣ୍ଡ, ଆମ ସମ୍ପୂର୍ଣ୍ଣ ପିଣ୍ଡ ସେବାଟା ଦେବା, ଆମ ଯେଉଁ ଶରୀରଟା ଅଛି ପିଣ୍ଡ ତାଙ୍କୁ ଦାନ କରିବା, ଜୀବିତ ଅବସ୍ଥାରେ ତାଙ୍କ ସେବା କରିବା। ନିଶ୍ଚିତ ଭାବରେ ସିଏ ଯେଉଁ ମାନେ ଯେଉଁ ଭାବ ସ୍ନେହ ପ୍ରେମ ଦେଇ ଆମକୁ ମଣିଷ କରିଛନ୍ତି, ଆମେ ସେଇ ସ୍ନେହ ପ୍ରେମକୁ ଆଧାର କରି ଆମେ ତାଙ୍କୁ ଟିକେ ଖୁସି କରିପାରିବା, ତାଙ୍କ ଅନ୍ତରକୁ ଟିକେ ଛୁଇଁ ପାରିବା, ତାଙ୍କୁ ଟିକେ ଆନନ୍ଦ ପ୍ରଦାନ କରିପାରିବା। କଥା ହେଉଛି ଆମେ ଯଦି ସାମର୍ଥ୍ୟ ଆମ ପାଖରେ ନାହିଁ, ଆମେ ଯଦି ତାଙ୍କୁ ଯଥେଷ୍ଟ ପରିମାଣରେ କୌଣସି ଖାଦ୍ୟପେୟ ନ ଦେଇପାରିଲେ ଶ୍ରଦ୍ଧାରେ କଥା ଭଲ ମନ୍ଦ ବୁଝିପାରିବା, ଅନ୍ତରକୁ ଟିକେ ଛୁଇଁଲା ଭଳିଆ ଭାବ ବା କାର୍ଯ୍ୟକଳାପ ଆମର ହବା ଆବଶ୍ୟକ ଅଛି। ଏଇଟା ହବା ଦ୍ୱାରା କ'ଣ ହେଇଥାଏ ହୁଏ, ଆଶୀର୍ବାଦ ମିଳିବ ନିଶ୍ଚିତ ରୂପରେ, ଆଶୀର୍ବାଦ ମିଳେ। ଏବଂ ଆମ ପୂର୍ବ ଯୋଉ ପିଢ଼ି ମାନେ, ଆମ ପିଲା ପିଲାମାନେ, ପିଲା ଛୁଆମାନେ, ସେମାନଙ୍କ ଉପରେ ତାର ପ୍ରଭାବଟା ସଂସ୍କାର ନିଶ୍ଚିତ ରୂପରେ। ତେଣୁ କଥା ହେଉଛି ଆମେ ସେଇ ଜିନିଷର ଅଭାବ ବର୍ତ୍ତମାନ ଘଟିଥିବାରୁ ପିତାମାତା ଆମ ପ୍ରତି କ'ଣ ତାଙ୍କର ଯୋଉ ଅସାଧାରଣ ତ୍ୟାଗ, ସେ ତ୍ୟାଗ ବାବଦରେ ମହତ୍ଵ ଆମେ ବୁଝିପାରିଲେନି। ଏବଂ ଆମେ ପରିବାର କ'ଣ ଜାଣିଲେନି, ଗୁରୁ ଗୁରୁଜନଙ୍କ ମାନେ ଭାବଧାରା ଭିତରେ ଆମେ ଚାଲିଲେନି। ତେଣୁ ଆମେ ସ୍ୱେଚ୍ଛାଚାରିତା ଆସିଗଲା ଆମ ଭିତରେ, ଯାହାଫଳରେ କି ଆମେ ପିତାମାତାଙ୍କୁ ତାଙ୍କର ଯେତେ ବୟସ ବଢ଼ିଯାଉଛି ସେମାନେ ଗୋଟେ ଅଲୋଡ଼ା ଭାବିକି ଆମେ ତାକୁ ବୃଦ୍ଧାଶ୍ରମକୁ ବା ଜରାଶ୍ରମକୁ ପଠାଇ ଦେଉଛେ। ନିଶ୍ଚିତ ରୂପରେ ଗୋଟେ ପରିତାପ ବିଷୟ। ସମାଜ ଆଜି ଗୋଟେ ଅଧପତନରେ ଶିକାର ହେଇଛି। ଯେଉଁ ବୈଦିକ ଶିକ୍ଷା, ସନାତନ ଧର୍ମ, ଯୋଗ ବିଦ୍ୟା ଆମକୁ ଶ୍ରବଣ କୁମାରର ଉଦାହରଣ ସୃଷ୍ଟି କରିଥିଲା, ଯେ କି ପିତାମାତା, ଅନ୍ଧ ପିତାମାତାଙ୍କୁ ସିଏ ନିଜ କାନ୍ଧରେ ବୋହିକି ତୀର୍ଥାଟନ କରିଥିଲେ। କିନ୍ତୁ ଆଜି ସେଇ ଶିକ୍ଷା ପରିବର୍ତ୍ତିତ ହୋଇଯାଇଛି। ସେ ଶିକ୍ଷା ଯେତେବେଳେ ମାଇନସ୍ ହେଇଯାଇଛି, ଆମ ଜୀବନରୁ ପ୍ରତିହତ ହେଇଯାଇଛି, ତାର ଫଳସ୍ୱରୂପ ଆଜି ପିତାମାତା ମାନେ ଆମ କାନ୍ଧରେ ବୁହା ହେଉନାହାନ୍ତି, ସେ ଜରାଶ୍ରମ ବା ଆପଣଙ୍କର ଓଲ୍ଡ ଏଜ୍ ଯେଉଁଟା ଅଛି ସେ ବୃଦ୍ଧାଶ୍ରମରେ ରହୁଛନ୍ତି। ନିଶ୍ଚିତ ରୂପରେ ଏଇଟା ଆଧ୍ୟାତ୍ମିକ ଯେଉଁ ଅଧପତନ ହେଇଛି ଭାରତୀୟ ସଂସ୍କୃତି, ଆଧ୍ୟାତ୍ମିକ ବସୁଧୈବ କୁଟୁମ୍ବକମ୍, ଆମେ ସମସ୍ତେ ଯେଉଁ ଜୀବକୁ ଶ୍ରେଷ୍ଠ ଭାବିଥିଲେ ସେଇଟାର ଅଧପତନ ନିଶ୍ଚିତ ରୂପରେ ଏଇଟାର କାରଣ ହେଉଛି ବୋଲି ଆପଣ ହୃଦୟ କରିଥିବେ। ବାସ୍ତବରେ କେମିତି ପୁନରୁଦ୍ଧାରଣ ହେଇପାରିବ ଏଇଟା? ଆର କାରଣ ମାନେ ଉଦ୍ଧାର ହେଇପାରିବ କେମିତି? ଆମେ ଯେତେବେଳେ ନିଜକୁ ଆଗେ ଚିହ୍ନିବା, ଆମ ଭିତରେ ଯେଉଁ ଜୀବତତ୍ଵ ବିଦ୍ୟମାନ, ସେ ଭୋଗର ପଥରେ ଯାଇ ଆଜି ଛନ୍ଦି ହେଇଯାଇଛି। ଶ୍ରେୟ ମାର୍ଗ ପ୍ରେୟ ମାର୍ଗ ଯୋଉ କୁହାଯାଇଛି। ତେଣୁ ସିଏ ଯେତେବେଳେ ନିବୃତ୍ତି ମାର୍ଗରେ ମାନେ ତାର ଭାବଧାରାକୁ ନବ, ଗୁରୁମୁଖୀ ହବ, ଅନ୍ତର୍ମୁଖୀ ହବ, ଇନ୍ଦ୍ରିୟ ସଂଯମ କରିବ, ସାଧନ ପ୍ରଣାମ, ପ୍ରବୃତ୍ତି ମାର୍ଗରେ ନ ଯାଇ ନିବୃତ୍ତି ମାର୍ଗରେ ଗତି କରିବ, ସେତେବେଳେ ଯୋଉ ଶାନ୍ତି ତା ଭିତରେ ସୋମଟ ସୃଷ୍ଟି ହଉଛି, ବାହାରେ ଖୋଜିବାକୁ ଚେଷ୍ଟା କରୁଛି, ବାସ୍ ଯୋଉ ଆମେ ସମସ୍ତଙ୍କ ଭିତରେ ସେ ଜାଗ୍ରତ ଜୀବ ଭଲ ପାଇବା ଆନନ୍ଦ ଖୋଜୁଛି, ଆମେ ମାନେ ଛୋଟ ଜୀବ ଠାରୁ ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଯୋଉ ଉନ୍ମେଷ ଜାଗ୍ରତ ହଉଛି ଯେ ଆମେ ଟିକେ ଭଲରେ ରହିବା, ଶାନ୍ତିରେ ଟିକେ ରହିବା, ଆନନ୍ଦରେ ରହିବା, ଆନନ୍ଦରେ ଟିକେ ରହିବା, ନିରୋଗ ରହିବା, ବାସ୍ ସେଇ ଯୋଉ ଭାବନା ସୃଷ୍ଟି ହଉଛି, ଏଇଟା ମାନେ ଇଏ ଭାବନାଟା ସୃଷ୍ଟି ହେବାର ମୂଳ କାରଣ ହଉଛି ଯେ ଆମେ ସେଇ ଆନନ୍ଦ ଧାମରୁ ଆସିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଶୁଦ୍ଧ ପବିତ୍ର ଭାବଧାରାରୁ ଆସିଛେ। ଆମେ ଏଠି ବିପରୀତ ପଥରେ ଯିବାରୁ ଆର ପ୍ରତିଫଳନ ଆମକୁ ଏଇଭଳି। ଶାସ୍ତ୍ର ଆପଣ କହିଛନ୍ତି ବି, ଭାରତୀୟ ସନାତନ ଧର୍ମ କହିଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଆକୁ ଜାଣନ୍ତି ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ନିଶ୍ଚିତ ରୂପରେ ବ୍ରହ୍ମାଣ୍ଡରେ ଯାହା କିଛି ଅଛି, ଯେତେ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ, ଯୋଉ ତତ୍ତ୍ୱ ଏଇ ଆମ ଶରୀର ଭିତରେ ଅଛି, ଏଇ ଜ୍ଞାନକୁ ଆମର ଭାରତୀୟ ମୁନି ଋଷି ମାନେ ପୁନରୁଦ୍ଧାର କରିଥିଲେ। ଏଇଟା ଆଧ୍ୟାତ୍ମିକ ବିଜ୍ଞାନ, ଗୋଟେ ସାଇନ୍ସ। ଯେମିତି ଆପଣଙ୍କର ଜଡ଼ ବିଜ୍ଞାନ ଅଛି, ମେଟେରିଆଲ ସାଇନ୍ସ ଅଛି, ସେଇଟା ବାହାର ସଂସାର ଭିତରେ ସବୁ ଭୋଗ ବିଳାସ ଖୋଜୁଛି। କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନ ଅନ୍ତର୍ମୁଖୀ ବିଜ୍ଞାନ, ଆକୁ ଜାଣିଲେ ଆମ ଭିତରେ ଯେଉଁ ଶତ୍ରୁ, ଜନ୍ମଗତ ଶତ୍ରୁ ଅଛନ୍ତି, କାମ କ୍ରୋଧ ଲୋଭ, ଆ ଉପରେ ବିଜୟ ପ୍ରାପ୍ତ କରିପାରିବା ନିଶ୍ଚିତ ଭାବରେ। କିନ୍ତୁ ଯଦି ଆମେ ବାହ୍ୟ ଶିକ୍ଷା ବା ଆପଣଙ୍କର ବସ୍ତୁବାଦୀ ଶିକ୍ଷା ପଢ଼ିବା ତା ଉପରେ, ତାହେଲେ ଆମର ଯେଉଁ ଭିତର କାମ କ୍ରୋଧ ଲୋଭ ଇଏ ବଢ଼େଇବାର ସହଯୋଗ କରୁଛି। ଏଇଟା ଭାବୁଛି ଏଇଟା ବୋଧେ ସେୟା ଲାଗୁଛି, ବଢ଼ଉଛି, ଏଇଟା ଭୋଗ ବାସନାକୁ, କାମ ବାସନାକୁ ବଢ଼େଇବାରେ ସାହାଯ୍ୟ କରୁଛି, କମେଇବାରେ ସାହାଯ୍ୟ କରୁନି। ନା, ସେମାନେ କମ କରିପାରିବେନି। କାହିଁକି ନା କଥା ହେଉଛି ଆମର ଗୋଟିଏ ଭଗବତ ଗୀତାରେ ଗୋଟେ ଶ୍ଲୋକ ଅଛି, କାମେଶ କ୍ରୋଧେଶ ରଜଗୁଣ ସମୁଦ୍ଭବ ମହାସନ୍ନ ମହାପାପନା ବିଧ୍ୟେନ ମିହ ବୈରିଣ। ଅର୍ଥ କାମନାର କାମନା ଯେତେବେଳେ ପୂର୍ତ୍ତି ହୁଏ ବା କାମନା ବଶବର୍ତ୍ତୀ ଯେତେବେଳେ ମାନବ ହେଇଯାଏ, ସେତେବେଳେ ତାର ମାନେ ଆଶା ଆକାଂକ୍ଷା ଏତେ ମାତ୍ରାରେ ବଢି ଚାଲେ ଯୋଉଟାକୁ କେବେ କେହି ଶାନ୍ତି କରିପାରି ନାହିଁ କି କରିବା। ଅନଳରେ ନିଆଁରେ ଯେମିତି ଘୃତ ଢାଳିବା, କୌଣସି ଦାହ୍ୟ ବସ୍ତୁ ଢାଳିବା, ସେ ଦିନକୁ ଦିନ ଡେ ଟୁ ଡେ ବଢିବ ପଛେ ସମୟ ଅନୁସାରେ କମିବ ନାହିଁ। ସେଇଭଳି ଭାବରେ କାମନାର, ତେଣୁ କଥା ହଉଛି କାମନାର ମାନେ ତୃପ୍ତି ନାହିଁ ଆଜ୍ଞା, କେହି କରିନି କି କରିବା ସମ୍ଭବ ନୁହେଁ। ସମ୍ଭବ ନୁହେଁ। ତେଣୁ କଥା ହଉଛି ଆମେ ସେଇଟାକୁ ପ୍ରଥମେ ଆଗେ ଦମନ କରିବାର ଆବଶ୍ୟକ ଅଛି। କାହିଁକି ନା ଆମେ ଯଦି ଶାନ୍ତି, ପ୍ରକୃତ ଶାନ୍ତି ଯଦି ଆମେ ଚାହୁଁଛେ, ଶାନ୍ତି ଅଛି କାମନାର ବିନାଶରେ ହିଁ ଯୋଉ ଶାନ୍ତି ଅଛି। ଗୋଟେ କଥା ଆମର କବୀର ଦାସଙ୍କର ଆସୁଛି ଯେ ଗଜ ଧନ ବାଜି ଧନ ରତ୍ନ ଧନ ଜବ ଆଏଗା ସନ୍ତୋଷ ଜନ ଧନ, ସନ୍ତୋଷ ଧନ ଜବ ଆଏଗା ସନ୍ତୋଷ ଧନ, ଆଉ ସବୁ ଧୂରି ସମାନ। ବାহ ବାହ, ବଢିଆ କଥାଟା। ତେଣୁ କଥା ହଉଛି ଆମେ ଯେତେବେଳେ ଯେଉଁ ଅବସ୍ଥାରେ ଅଛେ, ଯେଉଁ ସ୍ତରରେ ଅଛେ, ଯେଉଁ ପରିବାର ଭିତରେ ଅଛେ, ଆମେ ସେଇ ପରମାତ୍ମାଙ୍କ କୃପାରୁ ଆମେ ବହୁତ ଆନନ୍ଦରେ ଅଛେ, ଶାନ୍ତିରେ ଅଛେ। ଆମେ ସେଇଆକୁ ସନ୍ତୋଷ ମନେ କରି ବା ଶ୍ରେୟସ୍କର ମନେ କରି, ଭଗବାନଙ୍କର ଦାନ ମନେ କରି ଆମେ ସେଇଥିରେ ଆଡ଼ଜଷ୍ଟ କରିବା ନିଜକୁ, ଏବଂ ଆମ ଭିତରେ ସ୍ନେହ ମମତାର ଆଦାନ ପ୍ରଦାନ ସୁରୁଖୁରୁରେ ହେବା ଆବଶ୍ୟକ ଅଛି। ଏବଂ ତ୍ୟାଗ, ଆମେ ପ୍ରତି ମୁହୂର୍ତ୍ତରେ ଅନ୍ୟ ଜଣକୁ ଆନନ୍ଦ ଦେବା ପାଇଁ ଚେଷ୍ଟା କରିବା। ସେ ନିଶ୍ଚିତ ଭାବରେ ଆମ ନିଜ କଥା ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। କାହିଁକି ନା ଆମର ଯେଉଁ ଭାରତର ପରମ୍ପରା ଅନୁସାରେ ଯେଉଁ ପାରିବାରିକ ସମ୍ପର୍କ ବା ଆର୍ଯ୍ୟ ଋଷିମାନେ ତିଆରି କରିଥିଲେ, ଏଥିରେ ହେଉଛି କ'ଣ ତ୍ୟାଗ ପୂର୍ବକ, ମାନେ ଯିଏ ଗୃହକର୍ତ୍ତା ସିଏ କେବେ ତା କଥା ସେ ନିଜେ ଚିନ୍ତା କରନି। ସେ ଯାହା କିଛି ଉପାର୍ଜନ ଶ୍ରମ କରିକି ଆଣି ଅନ୍ୟମାନଙ୍କୁ ସମସ୍ତଙ୍କୁ ଖୁସି କରାଏ। ତେଣୁ ତାର ପ୍ରତିଦାନରେ ସମସ୍ତେ ପରିବାରର ସମସ୍ତ ସଦସ୍ୟ ତାଙ୍କ ମାନେ ସାହଚର୍ଯ୍ୟ କରନ୍ତି ବା ତାଙ୍କୁ ଆନନ୍ଦ ଦେବା ପାଇଁ ବା ସେବା କରିବା ପାଇଁ ତୟାର ହେଇଯାଆନ୍ତି। ତେଣୁ ସେଇ ଏଇ ଯେଉଁ କଥା ପରିବାର ଭିତରେ ଆଗେ ଯେଉଁଭଳି ମହତ୍ତ୍ୱ ଥିଲା, ଜଣେ ନ ଖାଇକିରି ଆଉ ଜଣକୁ ମାନେ ଖୁସି କରୁଥିଲା, ବା ଏଇ ଯେଉଁ ସ୍ନେହ ମମତାର କଥା ବିଭିନ୍ନ ଗଳ୍ପ ମାଧ୍ୟମରେ, ବିଭିନ୍ନ ପୁରାଣ ମାଧ୍ୟମରେ ନୈତିକ ଶିକ୍ଷା ଦିଆଯାଉଥିଲା। ଏବଂ ସେ ଏମିତି ମାନେ ଶ୍ରବଣ କୁମାର ଥିଲେ, ଏମିତି ମାନେ ପିତା ସତ୍ୟ ପାଳନ କରିକି ରାମଚନ୍ଦ୍ର ବନବାସ କରିଥିଲେ, ଏଇସବୁ କଥା ଆମ କାନରେ ପଡ଼ୁଥିଲା ଏବଂ ଆମେ ସେଥିରେ ପ୍ରଭାବିତ ହେଉଥିଲୁ ବା ନିଜକୁ ସଂଯତ କରୁଥିଲୁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଅର୍ଥ ସର୍ବସ୍ୱ ଜଗତ ହେଇଯାଇଛି, ଶିକ୍ଷା ହେଇଯାଇଛି, ଶିକ୍ଷା ପୁରା ବାଦ ପଡ଼ିଛି, ବାଦ ପଡ଼ିଯାଇଛି। ତେଣୁ ବିପର୍ଯ୍ୟୟ ବା ଏହାର ପରିଣାମ ଭୟଙ୍କର, ଯୋଉଟା କି ଆଉ ଶାନ୍ତି ଏଠି ମିଳିବ ନାହିଁ। ଶାନ୍ତିର ଦେଶ ଦେଶ ଭିତରେ ଯୁଦ୍ଧ ବି ଭୟ ସୃଷ୍ଟି ହେଉଛି ନିଶ୍ଚିତ ଭାବେ ବିଭିନ୍ନ ପ୍ରକାର। କାହିଁକି ନା ଭୋଗଲାଳସା ବା କାମନା ବଶବର୍ତ୍ତୀ ମଣିଷ ହେଇଗଲା ପରେ ସିଏ ସିଏ ଏକ ପ୍ରକାର ନିୟନ୍ତ୍ରଣାଧୀନ, ମାନେ ନିୟନ୍ତ୍ରଣ ବହିର୍ଭୂତ ହେଇଯାଏ, ନିଜକୁ ସେ ନିୟନ୍ତ୍ରଣ ରଖିପାରେନି। ଯାହାର ପ୍ରମାଣ ଆପଣ ଜାଣିଥିବେ ଯେ କି ଅନ୍ୟ ଦେଶମାନେ ଭାରତକୁ ଆକ୍ରମଣ କରିଛନ୍ତି, ଭାରତ କେବେ କୌଣସି ଦେଶକୁ ଆକ୍ରମଣ କରିନି। ସେଇ ବୈଦିକ ଶିକ୍ଷାର ଏଇଟା ନିଶ୍ଚିତ ରୂପରେ ଗୋଟେ ପ୍ରଭାବ। ଯାହା ହଉ, ବହୁତ ମୂଲ୍ୟବାନ ଶିକ୍ଷା ଆପଣଙ୍କୁ ମିଳିଲା। ତେଣୁ ଦର୍ଶକ ବନ୍ଧୁଠୁ ଆମେ ବିଦାୟ ନେବା, ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ବିଦାୟ ନେବା। ସାର୍ଙ୍କଠାରୁ ବହୁ ଅମୂଲ୍ୟ ଶିକ୍ଷା ଆମେ ପାଇଲେ। ପ୍ରକୃତରେ ଯଦି ଆଧ୍ୟାତ୍ମିକ ଜୀବନ ଶିକ୍ଷା ଯଦି ଆମ ଜୀବନରୁ ବାଦ ପଡ଼ୁଛି, ତାହେଲେ ଆମର ଶେଷ ଠିକଣା ଶ୍ରବଣ କୁମାରଙ୍କର କାନ୍ଧ ନୁହେଁ, ବରଂ ଜରାଶ୍ରମ ବା ବୃଦ୍ଧାଶ୍ରମ ହେବ। ତେଣୁ ବିନମ୍ର ପ୍ରାର୍ଥନା, ଯଦି ଯଥା ସମ୍ଭବ ଆମ ଉତ୍ତର ପିଢ଼ିମାନଙ୍କୁ, ଆମର ପୁଅ ଝିଅମାନଙ୍କୁ କିଭଳି ଭାବରେ ଆଧ୍ୟାତ୍ମିକ ଶିକ୍ଷାରେ ଆମେ ଶିକ୍ଷିତ କରିପାରିବା, ଜୀବ ପରମ ବା ଆମର ଆତ୍ମା ମନ ବିଷୟକ ଯେଉଁ ଜ୍ଞାନ, ବହୁତ ଯେଉଁ ଅନ୍ତିମ ଅସୀମ ଜ୍ଞାନ ଅଛି, ସେ ଜ୍ଞାନ ଯଦି ଆମେ ତାଙ୍କୁ ଦେଇପାରିବା, ନିଶ୍ଚିତ ରୂପରେ ଆମର ଭବିଷ୍ୟତ ବା ଆମର ଭବିଷ୍ୟତ ଦାୟାଦ ବା ପୃଥିବୀଟା ନିଶ୍ଚିତ ରୂପରେ ଗୋଟେ ଶାନ୍ତି ପ୍ରତିଷ୍ଠା ହେବ। ଠିକ୍ ଅଛି ଆଜ୍ଞା, ଅନେକ ଅଶେଷ ଧନ୍ୟବାଦ, ପ୍ରଣାମ ଆଜ୍ଞା।